ସେଇ ଅଧୁରା ସ୍ୱପ୍ନର କବି ପ୍ରଭାତ ସାହୁଙ୍କ ସ୍ୱରଚିତ କବିତା ତାଙ୍କରି କଣ୍ଠରୁ ଶୁଣିବା। ଆସନ୍ତୁ କବି, ଏ ମଞ୍ଚକୁ ଆମେ ସ୍ୱାଗତ କରୁଛୁ। ମୁଁ କବି ପ୍ରଭାତ କୁମାର ସାହୁ। ମୋର କବିତା ଶୀର୍ଷକ ଅଧୁରା ସ୍ୱପ୍ନ, ଯାହାକି ସଂସାରରେ ଘଟିଯାଉଥିବା ଏହି ମୁଖ୍ୟତଃ ସବୁ ଘଟଣାବଳୀ ଅଧୁରା ସ୍ୱପ୍ନ, ଯାହାକି ମୁଁ ନିଜେ ଦେଖି ଆସୁଛି ମୋ ଜୀବନରେ କ'ଣ ଘଟୁଛି, କ'ଣ ନାହିଁ, ଲୋକ କ'ଣ ଭାବୁଛନ୍ତି ଜଣେ ମରିଗଲା ପରେ, ସେ ବିଷୟରେ ମୁଁ କିଛି ନିଜର ଇଏରେ ଲେଖିଛି ଅଧୁରା ସ୍ୱପ୍ନ। ଚାଲନ୍ତୁ ଏଇ କବିତାଟିକୁ ଶୁଣିନେବା। ଅଧଘଣ୍ଟା ପାଇଁ ମରିଯାଇଥିଲି, ସ୍ୱପ୍ନରେ ଦେଖୁଛି ମୁହିଁ ପ୍ରିୟଜନ ସବୁ ରୁଣ୍ଡ ହୋଇଥିଲେ ମୃତ ଶରୀର ଦେଖିବା ପାଇଁ। ଅଧଘଣ୍ଟା ପାଇଁ ମରିଯାଇଥିଲି, କିନ୍ତୁ ମୋ ପ୍ରିୟଜନମାନେ ସବୁ ରୁଣ୍ଡ ହୋଇଛନ୍ତି ମୋର ମୃତ ଶରୀର ଦେଖିବା ପାଇଁ। ବଞ୍ଚିଥିଲା ବେଳେ ତ କେହି ଆସିଲେନି, କିନ୍ତୁ ମରିଗଲା ପରେ ସବୁ ପ୍ରିୟଜନ ରୁଣ୍ଡ ହୋଇଛନ୍ତି ମୃତ ଶରୀର ଦେଖିବା ପାଇଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁଠୁ ସହର ଯାଏ। ସାଙ୍ଗସାଥି ମୋତେ ଭିଡ଼ି ଧରିଥିଲେ, ମୋ ଶବକୁ ଛାଡ଼ୁଛି କିଏ? ମରିଗଲା ପରେ କାନ୍ଦ ବୋବାଳିରେ ଗାଁଠୁ ସହର ଯାଏ ଫାଟି ପଡ଼ୁଛି। ପିଲାଟି ଆଜି ମରିଯାଇଛି, କିନ୍ତୁ ପ୍ରିୟଜନ ସବୁ ମୋତେ ଭିଡ଼ି ଧରିଛନ୍ତି, ମୋ ଶବକୁ କେହି ଛାଡ଼ିବା ପାଇଁ ରାଜି ନୁହନ୍ତି। ଶବ ପଛେ ପଛେ ମଶାଣି ଭୂଇଁକୁ ଲାଗିଛି ଗହଳି ଭିଡ଼। ନାମ ସଂକୀର୍ତ୍ତନେ ଖୋଲଘର ତାଳ ସୁବେଶଙ୍କ ଘଣ୍ଟମାଳ। ମୋ ଶବ ପଛେ ପଛେ ପୁରା ଭିଡ଼ ଲାଗିଛି। ଶବ ପଛେ ପଛେ ମଶାଣି ଭୂଇଁକୁ ଲାଗିଛି ଗହଳି ଭିଡ଼। ନାମ ସଂକୀର୍ତ୍ତନେ ଖୋଳକର ତାଳ ସୁବେଶଙ୍କ ଘଣ୍ଟମାଳ। ମୁଁ ଯେତେବେଳେ ମରିଯାଇଛି, ମୋ ଶବ ପଛେ ପଛେ ସମସ୍ତେ ଚାଲିଛନ୍ତି, କେତେ ଭିଡ଼ ଜମିଛି। ମୁଁ ଏଇ ସ୍ୱପ୍ନରେ ଏଇଆ ହିଁ ଦେଖୁଛି, ସ୍ୱପ୍ନରେ ଦେଖୁଛି। ମାମା ମୋର ହୁଏ ପାଗିଳି ପରାୟ, ଆବରି ଶେଷ ନିଶ୍ୱାସ। ବାବା କାନ୍ଦୁଛନ୍ତି ଅନ୍ତରେ ଅନ୍ତରେ, ସତେ ହୋଇଗଲା ସବୁ ଶେଷ। ମୋର ମାମା କାନ୍ଦୁଛନ୍ତି ଅନ୍ତରେ ଅନ୍ତରେ। ମାମା ମୋର ହୁଏ ପାଗିଳି ପରାୟ, ଆବରି ଶେଷ ନିଶ୍ୱାସ। ମାମା ପୁରେ ପାଗଳ ହେଇଯାଉଛନ୍ତି ମୋ ପାଇଁ କି ପୁତ୍ର ଆଜି ମରିଯାଇଛନ୍ତି, ପାଗିଳି ହେଇଯାଉଛନ୍ତି। ବାବା ବାବା କାନ୍ଦୁଛନ୍ତି ଅନ୍ତରେ ଅନ୍ତରେ। ବାପ ତ କେବେ ଖୋଲା କାନ୍ଦିପାରେନି, ବାପାଙ୍କର କାନ୍ଦ କେହି ପଦାକୁ ଦେଖିପାରନ୍ତିନି, କାରଣ ବାପାଙ୍କର କାନ୍ଦ ସେ ହୃଦୟରୁ ଥାଏ। ବାବା କାନ୍ଦୁଛନ୍ତି ଅନ୍ତରେ ଅନ୍ତରେ, ସତେ ହୋଇଗଲା ସବୁ ଶେଷ, ସତେ ହୋଇଗଲା ସବୁ ଶେଷ। ଜୁଇର ଉପରେ ଜଳି ଯାଉଥିଲି, ଅନଳେ ମାରି ଆହୁଲା। ଆଉ କିଛି ସ୍ୱପ୍ନ ଦେଖିବା ଆଗରୁ ନିଦ ମୋର ଭାଙ୍ଗିଗଲା। ଜୁଇର ଉପରେ ଜଳି ଯାଉଥିଲି, ନିଆଁରେ ଆହୁଲା ମାରି, ଯେମିତି ସମୁଦ୍ରରେ ଆହୁଲା ମାରି ପହଁରନ୍ତି, ପୋଖରୀରେ ପହଁରନ୍ତି, ସେମିତି ମୁଁ ଅନଳରେ ନିଆଁ ପହଁରା ମାରି ଚାଲିଛି। ଜୁଇର ଉପରେ ଜଳି ଯାଉଥିଲି, ଅନଳେ ମାରି ଆହୁଲା। ଆଉ କିଛି ସ୍ୱପ୍ନ ଦେଖିବା ଆଗରୁ ନିଦ ମୋର ଭାଙ୍ଗିଗଲା, ନିଦ ମୋର ଭାଙ୍ଗିଗଲା, ନିଦ ମୋର ଭାଙ୍ଗିଗଲା। ବାସ୍, ଏତିକି ହିଁ ମୋର ଏ କବିତାଟି ଥିଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।